ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପୋଟଳ ଆଳୁ ତରକାରୀ ରେସିପି ସେୟାର କରୁଛି। ଆସନ୍ତୁ ଦେଖିବା ଏଥିରେ କ'ଣ କ'ଣ ଦରକାର ହୁଏ। ଦେଖନ୍ତୁ, ପିଆଜ, ଅଦା, ରସୁଣ, ଜିରା, ଡାଲଚିନି ଏସବୁକୁ ମୁଁ ମିକ୍ସି ଜାରରେ ନେଇଛି। ଏଠି ମୁଁ ତେଲ ଗରମ କରିବାକୁ ରଖିଛି। ଏଇଠି ଦେଖନ୍ତୁ, ମୁଁ ପୋଟଳ ଗୁଡ଼ାକ ଭାଜିକି ରଖିଛି। ଆଳୁ ଆଉ ଚଣା ଡାଲିକୁ ମୁଁ ସିଝେଇକି ରଖିଛି ଆଗରୁ ହିଁ। ଏଠି ଦେଖନ୍ତୁ, ତେଲ ଗରମ ହେଇଛି। ବଟା ହେଇଥିବା ପେଷ୍ଟକୁ ଏଥିରେ ପକାଇଦେବେ। ତାପରେ ଆକୁ ଭଲ ଭାବରେ ଗଳେଇ ନେବେ। ଇଏ ଟିକେ ବ୍ରାଉନ୍ ହେଲା ବେଳକୁ ଏଥିରେ କଟା ହେଇଥିବା 2ଟି ଟମାଟୋ ପକାଇବେ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ପକାଇବେ। ଏଇକୁ ଭଲ ଭାବରେ ଗୋଳେଇ ନେବେ। ଟମାଟୋ ଗୁଡ଼ାକ ସିଝିଲା ପରେ ଏଥିରେ ସିଝା ହେଇଥିବା ଚଣା ଡାଲି, ଆଳୁ ଆଉ ଭଜା ହେଇଥିବା ପୋଟଳ ଗୁଡ଼ାକ ଗୋଳେଇ ନେବେ ଆଉ ଆକୁ ଭଲ ଭାବରେ ଗୋଳେଇବେ। 2 ମିନିଟ୍ ରଖିବେ। ଭଲ ଭାବରେ ଲୋ ମିଡ଼ିୟମରେ ତାକୁ ଭାଜିବାକୁ ଦେବେ। ତାପରେ ଗୋଟେ ଗ୍ଲାସ୍ଟି ପାଣି ଦେବେ। ପାଣି ଦେଇ ସାରିଲା ପରେ ତାକୁ ଆଉ ଥରେ ଗୋଳେଇବେ। ଲାଷ୍ଟକୁ ଗରମ ମସଲା ଟିକେ ଦେବେ, ଅଧା ଚାମଚ। ଭଲ ଭାବରେ ଗୋଳେଇଲା ପରେ ତାକୁ ଟିକେ ଘୋଡ଼େଇ ଦେବ। 10 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ହେଇକି ତିଆରି ହେଇସାରିଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ୟାକୁ ଆମେ ଭାତରେ, ରୁଟିରେ ଖାଇପାରିବା। ଦେଖନ୍ତୁ, ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।